बहुत पिला मन में डाउट थाए आ बहुत कष्ट कष्टे बहुत पी मू आज क्लास रे मुंबर कन्सेप्ट को क्लीअर करी एवं आपो कनफ्युजन आउ कनफ्यूजन होपाय हंड्रेड परसेंट ट्राई करी ओके सो तो फास्ट टू तो लास्ट पर्यंत क्लास दे टी को मन दे कि देखिए ओके ताल्ली करस चैप्टर टी स्टार्ट करदे एक्चुअली समासस कौन देख हूँ गोटे বহুত বড় উক্তি থিব গোট বড় উক্তি থাক আমি সংক্ষিপ্তরে প্রকাশ করা সমাজ বলে কুযায় বড় উক্তি আমি সংক্ষিপ্ত বা ছোট উক্তি সংক্ষিপ্ত উক্তি প্রকাশ করা হি সমাজ বলে কবা বুঝিপার্লে মানে সিম্পল বুঝেপা ট্রায়ে করুন ডেফিনেসন ডেফিনেসন কোণ একজামে পড়ুনি তথাপি মো ডেফিনেসন আপনার কবি সো ডো অনেক ক্লাসটি কু মন দিয়ে দেখুন যা কৌচি বুঝে ট্রায়ে করু দেখুন সমাজ পড়লে আমি সমস্ত পদ কে জাঁবা পূর্বপদ কাঁবা হাইলাইট করেছি আপনার মানে দেখিপারে পরপদ বা উত্তর পদ কান সমস্যা মানপদ কাঁবা আউ বিগ্রহ্য যেটা কি ব্যাস্য এবং সমাজ বাক্য কান তাহলে আউ ডে করবেনি তাহলে দেখুন এইগুলা জাঁয়া হলে গোটে একজাম্পল নিয়ে বুঝেব পড়ি মুখ এগজাম্পল নিয়ে যাও ସୁନାରେ ତିଆରି ହାର ଏଇ ଯେଉଁ ସୁନାରେ ତିଆରି ହାର ଏଇଟା ଗୋଟେ ବଡ଼ ଉକ୍ତି ବା ବିସ୍ତୃତ ଉକ୍ତି ତାକୁ ଆଉ କ'ଣ ଆମେ ଲେଖିପାରିବା ସୁନାରେ ତିଆରି ହାର ନାଇକି ଆମେ କ'ଣ କହିପାରିବା ସିମ୍ପଲ ସୁନାହାର ବୋଲି ଆମେ କହିପାରିବା ନା କହିପାରିବାନି କହିପାରିବା ନା ନାଇଁ କହିପାରିବା ତାହେଲେ ସୁନାରେ ତିଆରି ହାର ଯାହା ସୁନାହାର ମଧ୍ୟ ସେୟା ତାହେଲେ ସେମ୍ଥିଙ୍ଗ୍ ତାହେଲେ ଏଇ ଯେଉଁ ବଡ଼ ଉକ୍ତିଟି ଥିଲା ତାହେଲେ ଯେଉଁ ସୁନାରେ ତିଆରି ହାର ଏଇଟା ଗୋଟେ କିଛି ପଦକୁ ନେଇକି ଗଠିତ ହୋଇଛି ଏହି କିଛି ପଦକୁ ମୁଁ ଏକ ପଦରେ ବା ସଂକ୍ଷିପ୍ତରେ ଯେଉଁ ପରିଣତ କଲି ତାକୁ ହିଁ ଆମେ କହିବା ସମାସ ଏ ତାକୁ କ'ଣ କହିବା ନା ସମାସ ବୋଲି କହିବା ଏବେ ବୁଝିପାରିଲେ କୌଣସି ଏକ ବିସ୍ତୃତ ଉକ୍ତିକୁ ସଂକ୍ଷିପ୍ତରେ ପରିଣତ କରିବାକୁ ବା ଏକ ପଦରେ ପରିଣତ କରିବାକୁ ହିଁ ସମାସ ବୋଲି କୁହାଯାଇଥାଏ ଆକ୍ଚୁଆଲି ଯଦି ସମାଜର ଡେଫିନେସନ୍ ଦେଖିବା ତାହେଲେ ସମାଜର ଡେଫିନେସନ୍ ହେଉଛି ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ ସମାସ ବୋଲି କହନ୍ତି ବୁଝିପାରିଲେ ତାହେଲେ ଏଇଠି କିଛିଟା ପଦ ମିଶିକି ଯେଉଁ ଏକ ପଦରେ ପରିଣତ ହେଲା ତାକୁ ହିଁ ଆମେ ସମାସ ବୋଲି କହିବା ଏବେ ବୁଝିପାରିଲେ ତାହେଲେ ସମାସ କ'ଣ କ୍ଲିୟର ହେଲା ସେକେଣ୍ଡ ପଏଣ୍ଟ ଦେଖନ୍ତୁ ସମସ୍ତ ପଦ କ'ଣ ଜାଣିବା ସୁନାରେ ତିଆରି ହାର ଦେଖନ୍ତୁ ସୁନା ଏବଂ ହାର ଏମାନେ ହେଉଛନ୍ତି ସମସ୍ୟ ମାନ ପଦ ଏବେ ବୁଝିପାରିଲେ ଏଇ ଯେଉଁ ସମସ୍ୟ ମାନପଦ ସମସ୍ୟାମାନ ପଦ ହେଉଛି ବିସ୍ତୃତ ଉକ୍ତି ବା ବଡ଼ ଉକ୍ତିରେ ଯେଉଁ ପଦ ଗୁଡ଼ିକ ଅଛି ସେଇ ପଦମାନଙ୍କୁ ଗୋଟେ ଗୋଟେ ସମସ୍ୟାମାନ ପଦ କହିବା ସେଇ ସମସ୍ୟାମାନ ପଦ ମାନଙ୍କର ସମାହାରରେ ଯେଉଁ ପଦଟି ଗଠିତ ହୁଏ ତାକୁ ଆମେ ସମସ୍ତ ପଦ ବୋଲି କହିବା ସମସ୍ତ ପଦ ତାହେଲେ ସମସ୍ତ ପଦର ଡେଫିନେସନ କ'ଣ ହେଇଯିବ ସମସ୍ୟାମାନ ପଦ ମାନଙ୍କର ସମାହାରରେ ଯେଉଁ ପଦଟି ଗଠିତ ହୁଏ ତାକୁ ହିଁ ଆମେ ସମସ୍ତ ପଦ କହିବା ସମସ୍ତ ପଦ ଯେଉଁଟା ସମାସ ମଧ୍ୟ ସେଇଟା ବୁଝିପାରିଲେ ସମସ୍ୟା ମାନପଦ କ'ଣ ବୁଝିପାରିଲେ

এবার ডাউট ক্লিয়ার হলো নেক্সট দেখা লাস্ট পয়েন্ট হচ্ছে বিগ্রহ বাক্য বা ব্যাস্য বা সমাজ বাক্য সেম বিগ্রহ বাক্য যেটা সেইটা এবং সমাজ মধ্যে সেইটা তাহলে দেখত বিগ্রহ্য কাহক কোবাবি যে বড় উক্তিটি কৌশি এক বাক্যরে ব্যবহৃত হলে তা আমি বিগ্রহ বাক্য বা ব্যাস্য বা ସମାଜବାକ୍ୟ ବୋଲି କହିବା ତାହେଲେ ବଡ଼ ଉକ୍ତି ବା ବିସ୍ତୃତ ଉକ୍ତି ଟିକେ ସୁନାରେ ତିଆରି ହାର ହେଉଛି ବଡ଼ ଉକ୍ତି ତାହେଲେ ଯଦି ସେ ଏହି ସୁନାରେ ତିଆରି ହାରକୁ କୌଣସି ଏକ ବାକ୍ୟରେ ଦେଇଥିବ ତାକୁ ଆମେ ସମାଜ ବାକ୍ୟ ବା ବିଗ୍ରହ ବାକ୍ୟ ବା ବ୍ୟାସବାକ୍ୟ ବୋଲି କହିବା ଯେମିତିକି ଏକ୍ଜାମ୍ପଲ ନେଇଯିବା ସୁନାରେ ତିଆରି ସୁନାରେ ତିଆରି ହାର ଝିଅଟିକୁ ଝିଅଟିକୁ ଭାରି ମାନୁଛି ଭାରି ମାନୁଛି

କୌଣସି ଏକ ବିସ୍ତୃତ ଉକ୍ତିକୁ ସଂକ୍ଷିପ୍ତରେ ବା ସଂକ୍ଷେପରେ ପରିଣତ କରିବାକୁ ଆମେ ସମାସ ବୋଲି କହିବା ସେଇ ଯେଉଁ ବିସ୍ତୃତ ଉକ୍ତିରେ ଯେଉଁ କିଛି ପଦକୁ ନେଇ ଯେଉଁ ବିସ୍ତୃତ ଉକ୍ତିଟି ଗଠିତ ହୋଇଛି ସେହି ଗୋଟିଏ ଗୋଟିଏ ପଦକୁ ଆମେ ସମସ୍ୟମାନ ପଦ ବୋଲି କହିବା ବିସ୍ତୃତ ଉକ୍ତିକୁ ଏକ ପଦରେ ପରିଣତ କରିବାକୁ ସମସ୍ତ ପଦ କହିବା ବା ତାକୁ ଆମେ କ'ଣ କହିପାରିବା ସମାସ ବୋଲି କହିପାରିବା ସମସ୍ତ ପଦରେ ଯେଉଁଟା ଫାଷ୍ଟ ପଦଟି ତାକୁ ଆମେ ପୂର୍ବପଦ କହିବା ଲାଷ୍ଟ ପଦକୁ ପରପଦ ବା ଉତ୍ତର ପଦ ବୋଲି କହିବା ବୁଝିପାରିଲେ ଏବଂ ବିସ୍ତୃତ ଉକ୍ତିକୁ କୌଣସି ଏକ ବାକ୍ୟରେ ବ୍ୟବହୃତ କରାହେଲେ ତାକୁ ଆମେ ବ୍ୟାସବାକ୍ୟ ବା ସମାଜ ବାକ୍ୟ ବା ବିଗ୍ରହ ବାକ୍ୟ ବୋଲି କହିବା ଏବେ କନସେପ୍ଟଟି କ୍ଲିୟର ହୋଇଗଲା ଆପଣମାନଙ୍କର ମୁଁ ଭାବୁଛି ଆପଣମାନଙ୍କର କ୍ଲିୟର ହୋଇଯାଇଥିବା ସମସ୍ତ ପଦ କ'ଣ ସମସ୍ତ ମାନପଦ କ'ଣ ପୂର୍ବପଦ ପରପଦ ବା ଉତ୍ତରପଦ आ लास्ट थी अमर विग्रह वाक्य समास वाक्य व्यास वाक्य क्लीअर एवं नेक्स्ट देखा देखु अर्थ प्राधान्य दृष्टि समाज को छ भाग विभक्त कराई आपण मैंने चाहिए नोट करें गोटे हूँ तत्पुरुष समास सेकेंड हूँ कर्मधारय समास कर्मधारय थर्ड हूँ द्वंद समास फोर्थ हे दिगु समास फिफ्थ हूँ बहुब्रीही समास सिक्स हूँ भाव समास कौ कापारे एखं गोटे माइंड मैप बनवा जहाँ फल जो मुझे डिटेल्स पढ़े आप बहुत जल्दी जापर तत्पुर समास हूँ कारक विभक्ति नहीं गठित जो मैंने कारक विभक्ति जाकर प्रोब्लेम हेनी आ जो मैंने जाण ना से प्रोब्लेम हाँ मुझे डिटेल्स से भल भाव बुझेदेवी सेकेंड देखु कर्मधारे समास कर्मधारे समास

नेक्स्ट देखा दिगु दिगु समास दिगू संख्यावाचक शब्द पूर्वरे थी समा समि बुझाए से कौन दिगु समास ए नेक्स्ट देखा बहुब्रीही बहुब्रीही समास हूँ अन्न अर्थ को बुझौता समस्त पदटी अं अर्थ को बुझाए ताकू बहुब्रीह सम अवैभव अवय पदर प्राधान्य ए माइंड मैप बनीगला एबे देखुद तो गोटी गोटी करें डिटेल्स पढ़वा सो मन दे देखें तो। फास्ट आमे तत्पुरुष समास कौ मुझे कारक विभक्ति जदिबी को कारक विभक्ति जना ना प्लीज डोन्ट ओरी मुझे देबी भाव एबे एम डिटेल्स पढ़ा फास्ट तत्पुरुष तो समास विषय पढ़ा द्वितीय रो सप्तमी पर्यंत विभक्ति आप এটা হোক তৎপুরুষ সমাজ বলে আপনার দিলি বাট আপন মানে বুঝিপার নথিবে। যে দ্বিতীয় সপ্তমী পর্যন্ত বিভক্তি আমি কমিটি জাঁব যেটা দ্বিতীয় বিভক্তের কি পঞ্চমী আছে রপন মান ডাউট ক্লিয়ার করবি সো ডো অরি ফার্স্ট দেখুন দ্বিতীয় তৎপুরুষ দ্বিতীয় তৎপুরুষ কমিটি জানিবে যদি কু কু মান কোথা মনে রকিদেবে এই যে তৎপুরুষ সমাজ এটা নোট করি লিখি নেবে

ତଥାପି ଆମେ ଡିଟେଲସ୍ ପଢ଼ିବା କୋଶ୍ଚିନ୍ ରେ ସେ ଦେଇଥିବ ଗୃହାଗତ କି ପ୍ରକାର ସମାଜ ଗୃହାଗତ ହେଉଛି ଗୋଟେ ସଂକ୍ଷିପ୍ତ ଉକ୍ତିଟିଏ ତାକୁ ଆମେ ବିସ୍ତୃତ ଉକ୍ତିରେ ପରିଣତ କରିବା ଆପଣମାନେ ତ ପଢ଼ିଥିବେ ତାକୁ ବିସ୍ତୃତ ଉକ୍ତିରେ ପରିଣତ କରିବେ ଗୃହାଗତ କେମିତି ସୃଷ୍ଟି ହେବ ନା ଗୃହ କୁ ଆଗତ ଗୃହାଗତ ତାହେଲେ କୁ ଅଛି ସେଇଟା ଦ୍ଵିତୀୟ ତତ୍ପୁରୁଷ ଏବେ ବୁଝିପାରିଲେ ଏବେ ନେକ୍ସଟ ଦେଖିବା ତୃତୀୟ ତତ୍ପୁରୁଷ ବୋଲି ଆପଣମାନେ କେମିତି ଚିହ୍ନିବେ যদি রে দ্বারা দিয়ে মানক দ্বারা থাকে তাহলে সেটি তৃতীয় তৎপুরুষ হুয়ে তাহলে তৃতীয় তৎপুরষর গোটে একজাম্পল নিয়ে যা সর দ্বারা আহত কন হয়ে যাব এক পদত কে কন হয়ে যাব না সরাহত দেখুন এটি কম লাগছে দ্বারা আছে না দ্বারা অনেক সো আপন মানে জাঁপারি এটা হচ্ছে তৃতীয় তৎপুরুষ বলে এবার নেক্স দেখা চতুর্থী তৎপুরুষ চতুর্থী তৎপুরুষ কন কুথ নান নিমিত দানার্থে যদি থাক সেটা হচ্ছে চতুর্থী তৎপুরুষ হব আপন মান মনে হয় কনফিউজন আসুত দ্বিতীয় তৎপুরুষে কুঙ্ পুঁ চতুর্থী তৎপুরষে কুঙ্ কুমান অ তাহলে আমি কমিটি জাঁবু কেউটা দ্বিতীয় তৎপুরুষ কেউটা চতুর্থী তৎপুরুষ বলে দেখুন কনফিউজন দূর হয়ে যাব চতুর্থী তৎপুরুষে কোশেক অর্পণ অর্থের কিংবা দানার্থ অর্থে দান দিয়ে যা তাহলে সেটি আমার চতুর্থী বিভক্তি হব এগাম্পল নিয়ে যা গোটে দেবু অর্পিত দেব কু অর্পিত কী পদে পরিণত কলে দেবার যবার দেব অর্পিত দেবারিত হল তাহলে এইটি দেখুন আপন মানে জাগিপারে কু অ না তাহলে এইটি কীয এং কু অস তা মানে নুহে যে এটা দ্বিতীয় তৎপুরুষ বলে অর্পণ করা যাচ্ছে এটি তাহলে এটা চতুর্থী তৎপুরুষ দেবারিত কীয দেবারিত হই চতুর্থী তৎপুরুষ হব বুঝিপার্লে

রু থ নাহলে ঠারু থাক নঠারুব সেটার পঞ্চমী তৎপুরুষ হব বুঝিপার্লে কোয়েশ্চেন থাক বিদেশাগত দ্বিতীয় তৎপুরষ পঞ্চমী তৎপুরুষ সপ্তমী তৎপুর না তৃতীয় তৎপুরষ এইপরি ভাবে চারটি অপশন থাকি মানে তাকে এই যে একপদূর গোটে বিস্তৃত উক্তি বা বড় উক্তি কনভর্ট করি কনভর্ট কলে কম না বিদেশ রু আগত হব তাহলে রু লাগি রু মানে ଏଇଟା ଗୋଟେ ବିଭକ୍ତି ଚିହ୍ନ ହୋଇଛି ଆପଣମାନେ ତ ମନେ ରଖିଦେଇଥିବେ ରୁ ଠାରୁ ମାନଙ୍କ ଠାରୁ ଥିଲେ ସେଇଟା ପଞ୍ଚମୀ ବିଭକ୍ତି ହେବ ସୋ ଏଇଟା ଆପଣମାନେ ଏଇଠୁ ଜାଣିପାରିବେ ଯେ ରୁ ଲାଗିଛି ମାନେ ଏଇଟା ହେଉଛି ପଞ୍ଚମୀ ତତ୍ପୁରୁଷ ବୁଝିପାରିଲେ ଏବେ ନେକ୍ସଟ ଦେଖିବା ଷଷ୍ଠୀ ତତ୍ପୁରୁଷ ଷଷ୍ଠୀ ତତ୍ପୁରୁଷରେ ଦେଖନ୍ତୁ ର କଙ୍କ ମାନଙ୍କର ଥିବ ମିନ୍ସ ଏକ୍ଜାମ୍ପୁଲ ନେବା ଏଇଟାକୁ ନୋଟ୍ କରିକି ଲେଖିନେବେ ଭେରି ଇମ୍ପୋର୍ଟାଣ୍ଟ ଷଷ୍ଠୀ ତତ୍ପୁରୁଷରେ ଏକ୍ଜାମ୍ପଲ ନେଉଛି ନଦୀର ଜଳ তাহলে কীয এক পদরে পরিণত কলে নদী জল হয়ে যাব তাহলে এটি দেখি বিভক্তি যুক্ত হয়েছি এবং র কঙ্ক মানকর লে সেটি ষষ্ঠী তৎপুরুষ হয়ে যায় ষষ্ঠী তৎপুরষ হে তাহলে এটা জাগিপালে যে এটা ষষ্ঠী তৎপুরুষ বলে এবার বুঝিপালে এবার নেক্সট দেখা সপ্তমী তৎপুরুষ সপ্তমী তৎপুরুষে কম থাকার মানকঠে লে সেটার সপ্তমী তৎপুরুষ হব যেমি একজাম্পল নে গছরে পাচিলা গছরে পাচিলা তাহলে তাকে আমি এক পদরে পরিণত কলে কছ পাচিলা হয়ে যাব গছ পাচিলা তাহলে রেঠার মান যুক্ত হয়েছি এবং রে অনেক রে মানে আপনার জাঁপার্লে যে এটা গোটে সপ্তমী তৎপুরষ হব ওকে ভাবুই তৎপুরষ মাস ক্লিয়র হয়েত এবার নেক্সট দেখা তৎপুরষ কন কন যাচ্ছি ନ ତତ୍ପୁରୁଷ ନ ତତ୍ପୁରୁଷ ଆପଣମାନେ କିପରି ଜାଣିପାରିବେ ଯଦି ସେଠି ନ ଲାଗିଥିବ ନ ତତ୍ପୁରୁଷରେ ମନେ ରଖନ୍ତୁ ନ ହିଁ ଲାଗିଥିବ ନ ଲାଗିଛି ନ ତତ୍ପୁରୁଷ ନ ଆବିଳ ଅନାବିଳ ହେଇଯିବ ନ ଅସାରିଆ ଅଣସାରି ହୋଇଯିବ ନ ତତ୍ପୁରୁଷ ହେଉଛି ନିଷେଧ ଅର୍ଥରେ ନ ତତ୍ପୁରୁଷ ସମାସ ହୋଇଥାଏ ନିଷେଧ ଅର୍ଥରେ ଯେଉଁଠି ନ ଲାଗିଥିବ ହେଲା ତାହେଲେ ଆମେ ତାକୁ ନ ତତ୍ପୁରୁଷ ବୋଲି କହିବା ଏବେ ନେକ୍ସଟ ଦେଖିବା ଉପପଦ ତତ୍ପୁରୁଷ ଉପପଦ ତତ୍ପୁରୁଷ କ'ଣ উপপদ তৎপুরুষ হচ্ছি কিছু পদ গড়া ধাতু পূর্ণরে অন্য গোটি পদ যোগ করা যাইছে ধাতু পূর্ণরে আটটি পদ যোগ করা তাকে হি আমি উপপদ তৎপুরুষ বলে কেবা দেখ ধাতু পূর্বে ধাতু এটি কি ধাতু পা ধাতু অ পা ধাতু পূর্ব মধু যোগ করা না মধু গোটি পদ যোগ করা সো এটাকে আমি উপপদ তৎপুরুষ বলে কেবা এবার বুঝিপার্লে ধু পূৰ্ৱৰে অল গোটেই পদ যোগ কৰা গলে তাক আমি উপপদ তৎপুৰুষ বুলি কয় যেতি মধুপান কৰে যে মধুপ কি প্ৰকাৰ তৎপুৰুষ উপপ তৎপুৰুষ ন তৎপুৰুষ তৃতীয় তৎপুৰুষ পঞ্চমী তৎপুৰুষ এই ভাৱে চাৰিটি অপশন দি থাকিব তালি আপোনাৰ কণ কৰবে ন মধুপকু বিস্তুত উক্তিৰে পৰিণত কৰি দিব বিস্তুত উক্তিৰে কণ হ'ব মধুপান কৰে যে পা ধাতু পূর্ণ মধুপদটি অনেক সো আপন মানে জাগিপার্লে যে যদি কৌশি এক ধাতু পূর্ণ এক পদ যোগ করা যায় তাহলে সেটা গোটে উপপদ তৎপুর সমাজ হব বুঝিপার্লে এবার সেকেন্ড দেখুন কর্মধারাই সমাজ পড়া কর্মধারাই সমাজের মু আপন মানুষ কিন্তু কর্মধারাই সমাজটি ও বিশেষ পদকু গঠিত হয়ে থাকে মাইন্ড ম্যাপ বনিয়ে দেখ কিন্তু এই সমাজৰ গঠন প্ৰণালীৰে বিভিন্নতা ৰচি বিচেষণ আৰু বিশেষ পদকু কৰ্মধাৰী সমাজটি গঠিত হৈ থাকে দেখিদেৱ তাৰ এগজাম্পল নীল অটে কই তীল অটে কই কু এক পদৰে প্ৰকাশ কলে কণ হৈ গল নীল কই হৈগলা দেখোন বিচেষণ বিচেষ পদকু কৰ্মধাৰী সমাজ গঠিত তাহলে এটি নীল হচ্ছে বিশেষণ পদ এবং কই হচ্ছে বিশেষ পদ তাহলে এই দুইটি নেকি গঠিত পদ পদক আমি কোন কইবা কর্মধারে সমাজ বলি কইবা নেক্সট দেখো কেবল যে সে বিশেষণ বিশেষ পদকু নিয়ে গঠিত হয়ে থাকে সেয়া নু বিশেষ বিশেষ পদকি মধ্যে কর্মধারে সমাজ গঠিত হয়ে থাকে এক্জাম্পল দেখে জাগিপারে যে রাজা সে ঋষি তাহলে রাজা এটি গুটি বিশেষ পদ ऋषि से भाव में गोटे विशेष्य पद तेल दुईट विशेष्य पद को ले कर्मधारा समास गठित होता है नेक्स्ट देखा विशेषण और विशेषण पद को कुछ कर्मधारे समास गठित है जमती कि जे रुद्र से सुंदर ये मध्य गोटे विशेषण पद और से हीपरी भाव सुंदर मध्य गोटे विशेषण पद ता दुईटा विशेषण पदर कर्मधारा समास गठन हो पार बुझिपाले তাহলে কর্মধারা সমাজ হোচি বিশেষণ বিশেষ পদকধারা সমাজ গঠিত হব বিশেষ ও বিশেষ পদকু নিয়ে কর্মধারা সমাজ গঠিত হব বিশেষণ ও বিশেষণ পদকুই মধ্য কর্মধারে সমাজ গঠন করা বুঝি হল বিশেষ ও বিশেষণ পদ কোণ আপনার তো জাঁথি আমার কনসেপ্ট ক্লাসে অলরেডি করা যাই যে দেখি না প্লে লিষ্ট যাই কি দেখে বিশেষ বিশেষণ পদ কণ ওকে নেক্সট দেখা উপমেয় কোণ উপমান কমেয় হচ্ছে যা কু তুলনা করা সে হচ্ছে উপমেয় যা সহিত তুলনা করা সে হচ্ছে উপমান তাহলে একজাম্পল দেখে আপনার ভালোভাবে জাঁপারে মুখটি চন্দ্র পড়ি তাহলে মুখ কু কাহ সহ তুলনা করাছি মুখ কু চন্দ্র সহিত তুলনা করা হচ্ছে তাহলে কাহ কু চন্দ্র সহিত তুলনা করাছি ମୁଖ କୁ ଚନ୍ଦ୍ର ସହିତ ତୁଳନା କରୁଛି ତାହେଲେ ଯାହାକୁ ତୁଳନା କରାଯାଏ ସିଏ ହେଉଛି ଉପମେୟ ଯାହା ସହିତ ତୁଳନା କରାଯାଏ ସିଏ ହେଉଛି ଉପମାନ ତାହେଲେ ମୁଖକୁ ଚନ୍ଦ୍ର ସହିତ ଏଇଠି ତୁଳନା କରାଯାଉଛି ସୋ ମୁଖ ଏଇଠି ଉପମେୟ ହେଇଯିବ ଚନ୍ଦ୍ର ହେଉଛି ଉପମାନ ବୁଝିପାରିଲେ ଯାହାକୁ ତୁଳନା କରାଯାଏ ତାକୁ ଉପମେୟ କୁହାଯାଏ ଯାହା ସହିତ ତୁଳନା କରାଯାଏ ତାକୁ ଉପମାନ ବୋଲି କୁହାଯାଇଥାଏ ଉପମାନ ଏବଂ ଉପମେୟ କ'ଣ ବୁଝିଲେ ଆପଣମାନେ ଏବେ ଉପମାନ କର୍ମଧାରା ଦେଖିବା ଉପମାନ କର୍ମଧାରାରେ ଏକ୍ଜାମ୍ପଲ୍ ଦେଖିବା କାକ ପରି କୃଷ୍ଣକୁ ଏକ ପଦରେ କନଭର୍ଟ କଲେ କ'ଣ ହେଇଯିବ ନା କାକ କୃଷ୍ଣ ହେଇଯିବ ସେହିପରି ଭାବରେ ଘନ ପରି ଶ୍ୟାମକୁ ଏକ ପଦରେ ପରିଣତ କଲେ ଘନ ଶ୍ୟାମ ହୋଇଯିବ ଦେଖନ୍ତୁ ଏଇଟା ଉପମାନ କର୍ମଧାରା କେମିତି ହେଲା କାକ ସହିତ କୃଷ୍ଣଙ୍କୁ ତୁଳନା କରାଯାଇଛି ଏବଂ ଘନ ସହିତ ଶ୍ୟାମକୁ ତୁଳନା କରାଯାଇଛି ସୋ କାକ ଏବଂ ଘନକୁ ଆମେ ଉପମାନ ବୋଲି କହିବା ଏଠି କାକ ସହିତ କୃଷ୍ଣଙ୍କୁ ତୁଳନା କରାଯାଇଛି ଓକେ ଏବଂ ଘନ ସହିତ ଶ୍ୟାମକୁ ତୁଳନା କରାଯାଇଛି କିନ୍ତୁ ଦେଖନ୍ତୁ ଏଇଠି ମୁଖ ଏବଂ ଚନ୍ଦ୍ର ମୁଖଟି ଚନ୍ଦ୍ର ପରି ଏକ୍ଜାମ୍ପଲରେ ମୁଖ ଏବଂ ଚନ୍ଦ୍ର ଟୋଟାଲି ଅଲଗା ଥିଲେ ଏଠି ଉପମାନ କର୍ମଧାରାରେ କ'ଣ ହେଉଛି ନା କାକ ଯେମିତି କାକ ପରି କାକକୁ କୃଷ୍ଣ ସହିତ ତୁଳନା କରାଯାଇଛି ଏବଂ ଘନକୁ ଶ୍ୟାମ ସହିତ ତୁଳନା କରାଯାଇଛି ସୋ କାକ ଏବଂ ଘନକୁ ଉପମାନ ବୋଲି କହିବା ଆଉ କୃଷ୍ଣ ଏବଂ ଶ୍ୟାମ ହେଉଛି ଏକା ପରିବା ସମାନ ହେଲା ସୋ କାକୃଷ୍ଣ ଏବଂ ଘନଶ୍ୟାମକୁ ଆମେ ଉପମାନ କର୍ମଧାରେ ବୋଲି କହିବା ତାହେଲେ ନେକ୍ସଟ୍ ଦେଖିବା ଉପମିତ କର୍ମଧାରାୟ ଉପମିତ କର୍ମଧାରାରେ ଡେଫିନେସନ୍ କ'ଣ ଦେଇଛି ଟିକେ ଦେଖିନେବା ସମାଜରେ ଉପମେୟ ପୂର୍ବପଦ ଓ ଉପମାନ ପରପଦ ହେଲେ ତାହାକୁ ଆମେ ଉପମିତ କର୍ମଧାରା ସମାସ ବୋଲି କହିବା ଏକ୍ଜାମ୍ପଲ ଦେଖନ୍ତୁ ମୁଖଟି ଚନ୍ଦ୍ର ପରି ଏକ ପଦରେ ପରିଣତ କଲେ ମୁଖଚନ୍ଦ୍ର ହୋଇଯିବ ମୁଖକୁ ତୁଳନା କରାଯାଇଛି ଚନ୍ଦ୍ର ସହିତ ଯେହେତୁ ମୁଖକୁ ତୁଳନା କରାଯାଇଛି ସ ମୁଖ ଏଠି ହେଉଛି ଉପମେୟ ଏବଂ ଚନ୍ଦ୍ର ସହିତ ମୁଖକୁ ତୁଳନା କରାଯାଇଛି ସ ଚନ୍ଦ୍ର ହେଉଛି ଉପମାନ ପୂର୍ବପଦ ଉପମେୟ ହେବ ଏବଂ ପରପଦ ଉପମାନ ଥିବ ତାକୁ ଆମେ ଉପମିତ କର୍ମଧାରାୟ ବୋଲି କହିବା ଫାଷ୍ଟ ଦେଖନ୍ତୁ ଉପମେୟ ଅଛି ଦେନ୍ ଉପମାନ ଅଛି ସ ମୁଖ ଚନ୍ଦ୍ର ଏଠି ଉପମିତ କର୍ମଧାରାରେ ହେବ ବୁଝି ହେଲା

ଦ୍ୱନ୍ଦ୍ୱ ସମାସ କ'ଣ ନା ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ ପଦର ମିଳନରେ ଯେଉଁ ସମାଜ ଗଠିତ ହୁଏ ତାକୁ ଦ୍ୱନ୍ଦ୍ୱସମାସ କୁହାଯାଏ ଦ୍ୱନ୍ଦ୍ୱ ସମସରେ ଏତେ ଡେଫିନେସନ୍ କିଛି ମନେ ରଖିବା ଦରକାର ନାହିଁ ଫାଷ୍ଟ ଖାଲି ଏମିତି ମୁଁ ଡେଫିନେସନ୍ ଲେଖିଦେଇଛି ଯାହାର ଦରକାର ହେବ ନୋଟ୍ କରିନେବେ ଯଦି ବିଶେଷ ପଦ ଗୁଡ଼ିକ ଅବୈପଦ ଦ୍ୱାରା ଯୋଡ଼ି ହୋଇଥିବେ ତାକୁ ଆମେ ଦ୍ୱନ୍ଦ୍ୱ ସମସ ବୋଲି କହିବା ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ ଫୁଲ ଅଫଳ ମିଶିକି କ'ଣ ହେଲା ନା ଫୁଲ ଫଳ ହେଲା ରାମ ଲକ୍ଷ୍ମଣ ଓ ସୀତା ମିଶିଲେ କ'ଣ ହେଲା ନା ରାମ ଲକ୍ଷ୍ମଣ ସୀତା ହେଲେ ସେହିପରି ଭାବରେ ଧର୍ମ ଅର୍ଥ କାମ ଓ ମୋକ୍ଷ ଓ ଅପପଦ ଦ୍ୱାରା ଯୋଡ଼ି ହୋଇଛି ଏକ ପଦରେ ପରିଣତ କଲେ କ'ଣ ହେଇଯିବ ଧର୍ମାର୍ଥ କାମ ମୋକ୍ଷ ତାହେଲେ ଏମାନଙ୍କୁ ଆମେ ଦ୍ୱନ୍ଦ୍ୱ ସମାସ ବୋଲି କହିବା ମୁଁ ଭାବୁଛି ଆପଣମାନଙ୍କର ଦ୍ୱନ୍ଦ୍ୱ ସମାସ କ୍ଲିୟର ହୋଇଯାଇଥିବ

ସମସ୍ତ ପଦଟି ଯଦି ସମାହାର ବା ସମଷ୍ଟିକୁ ବୁଝାଉଥିବ ତାହେଲେ ଆମେ ତାକୁ ଦିଗୁ ସମାସ ବୋଲି କହିବା ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ ତ୍ରିଫଳା ତା'ହେଲେ ତ୍ରି ତ୍ରି ମାନେ କ'ଣ ତିନି ହେଉଛି ତିନି ତ୍ରିଫଳା ହେଉଛି ତିନି ଫଳର ସମାହାର ଫଳର ସମାହାର ବା ସମଷ୍ଟି ସମାହାର ତାକୁ ଆମେ ତ୍ରିଫଳା ବୋଲି କହିବା ତାହେଲେ ତ୍ରି ମିନ୍ସ ହେଉଛି ତିନି ଫଳର ସମାହାରକୁ ବୁଝାଉଛି ନା ସୋ ଆମେ ତାକୁ ଦିଗୁ ସମାସ ବୋଲି କହିବା ନେକ୍ସଟ ଦେଖନ୍ତୁ ଚାରି ବେଦ ଚାରିବେଦ କହିଲେ କଣ ବୁଝୁଛନ୍ତି ନା ଚାରିବେଦର ସମାହାର ଚାରିବେଦର ସମାହାରକୁ ଆମେ ଚାରି ବେଦ ବୋଲି କହିପାରିବା ଚାରି ବେଦର ସମାହାର ଯାହା ଚାରିବେଦ କହିଲେ ଏକ ପଦରେ ପରିଣତ କଲେ କଣ ହେଇଯିବ ସେଇଟା ଚାରି ବେଦ ହେଇଗଲା ସେଇଟା କୌଣସି ଏକ ସଂଖ୍ୟାବାଚକ ଶବ୍ଦ ଅଛି ପ୍ରଥମେ ତାହେଲେ ଆଖି ବୁଝିକି ଆପଣମାନେ ଦିଗୁ ସମାସ କହିବେ ତ୍ରିଫଳା ଅଛି ତ୍ରି ଅଛି ତ୍ରି ହେଉଛି ତିନି ସେଇଟା ଦିଗୁ ସମାସ চারিবেদ চারি অটা দিগু সমাস ওকে এবার নেক্সট যদি ডেফিনেসন লেখবার অট করে নিবে নস্ট দেখা বহুব্রীহী সমাজ বহু ব্রীহ সমাজ কমিটি জাঁয়া আপনি যেত সবু সমাজ পড়লে সে পুরা অলগা যেমন কি ফুল ও ফল এক পরিণত কলে কে ফুল ফল হয়ে যায় যেটা কি অর্থ প্রকাশ করুছি কিন্তু বহু ব্রীহি সমাজের অন্য অর্থ প্রকাশ করব

କ'ଣ ହେଇଯିବ ଏକ ପଦରେ ପରିଣତ କଲେ ଦଶାନନ ହେବ କିନ୍ତୁ ଏଇ ଯେଉଁ ଦଶାନନଟି ଦଶାନନର ଅର୍ଥ ଅଲଗା ହେଇଯାଉଛି ଦଶାନନର ଅର୍ଥ ଏଠି କ'ଣ ହେଉଛି ନା ରାବଣ ତାହେଲେ ଅଲଗା ହେଇଯାଉଛି ସେକେଣ୍ଡ ଏକ୍ଜାମ୍ପଲ ଦେଖନ୍ତୁ ବିଣା ପାଣି ବା ହାତରେ ଯାହାର କ'ଣ ହେବା କଥା ବିଣା ପାଣି ହେବା କଥା କିନ୍ତୁ ବିଣା ପାଣିର ଅର୍ଥ ଟୋଟାଲି ଅଲଗା ଏଠି ହେଇଯାଉଛି ବିଣା ପାଣିର ଅର୍ଥ ହେଉଛି ସରସ୍ଵତୀ ତାହେଲେ ବହୁବ୍ରୀ ସମାସ ଆପଣମାନଙ୍କର କ୍ଲିୟର ହେଲା ଯେ ଅନ୍ୟ ଅର୍ଥକୁ ବୁଝେଇବ ସେଇଟା ହେଉଛି ବହୁବ୍ରୀ ସମାସ एबे नेक्स्ट देखिबा अवैभव समास अवैभ समास कन पद समासे अवयपद पूर्वपद भाव अन्य पद सहित समास हुने तहीँ र अवय पद र अर्थ प्राधाय थाए त अवैभव समास पनि कु जो करिवे लेखि दियंतु ओके डेफिनेसन एक्जाम पढुनि खालि मन रकैभव समास जे कुरा अवैभव समास बोली आपिति स्टार्टिंग रु स्टाङ फास्ट रु ଅବୟପଦ ବା ଉପସର୍ଗ ଥିବ ତାକୁ ଅବୈଭବ ସମାସ ବୋଲି କହିବା ଏତିକି ଖାଲି ମନେ ରଖନ୍ତୁ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ ଯଦି ପ୍ରଥମରୁ ବା ଷ୍ଟାର୍ଟିଂରୁ ଅବୟପଦ ବା ଉପସର୍ଗ ଥିବ ତାକୁ ଆମେ ଅବୈଭବ ସମାସ ବୋଲି କହିବା ଏକ୍ଜାମ୍ପଲ ଦେଖନ୍ତୁ ପ୍ରତି ଥର ତାହେଲେ ଏଠି ପ୍ରତି ହେଉଛି ଅବୟପଦ ସେହିପରି ଭାବରେ ଦୁର୍ଭିକ୍ଷ ଦୁର୍ଭିକ୍ଷରେ ଦୂର ହେଉଛି ଅବୟପଦ ଆଜୀବନରେ ଆ ଅବୟପଦ ଅନୁରୂପରେ ଅନୁଅବୟପଦ ଯଥାଶକ୍ତିରେ ଯଥାବୟପଦ নিঘঞ্চে নি অবয়দ এবং উপভাষার হচ্ছে উপ হোচি অবয়পদ বুঝিপার্লে খালি অবয় পদরে স্টকটরে খালি এত মনে রাখত যদি প্রথম রু স্টার্টিং রু অবয়দ বা উপসর্গ অবয় ভাব সমস বলে কে আমি সমাসর প্রকারবিধ সারিদে কণ সমাস সমস্যা আপনার মানে জাঁপারে আিটেলস পড়লে এবার অলোক সমস দেখ অলুক সমাজ কণ না যে সমাজের সমস্ত পদরে বিভক্তিচিহ্ন লুপ্ত হু নাহি। তাক অলোক সমস বুলি কয় ত'লে যে পদৰে বিভক্তি চিহ্নটি সেই লপ পাই নে সেই সমাজ আমি অলোক সমাজ বুলি কয় এগজাম্পল দেখন্তু এগজাম্পল কণ দিনা বনে বনে মিন্স ক' বনৰে চৰে যে তাক কণ কোৱা যাব ন বনে চৰ বুলি কোৱা যাব ত' বনে এই যেতিয়া এই বনে ৰহিলা না ত'লে বিভক্তি লপ পাওঁ কি পাওঁ নে যিহেতু বিভক্তি লপ পাওঁ নে এটা আমি ଅଲୁକ୍ ସମାସ ବୋଲି କହିବା ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ ଅନ୍ତେବାସ କରେ ଯେ ଅନ୍ତେ ଏଇଠି ଥିଲା ଏଇଠି ବି ଅନ୍ତେ ରହିଲା ତାହେଲେ ଇଏ ହେଉଛି ବିଭକ୍ତି ଚିହ୍ନ ଲୋପ ପାଉନି ସୋ ଅନ୍ତେବାସୀକୁ ଆମେ ଅଲୁକ୍ ସମାସ ବୋଲି କହିବା ଏବେ ଏଇଟା ଲାଷ୍ଟ ଦେଖିବା ନିତ୍ୟ ସମାସ ନିତ୍ୟ ସମାସ କ'ଣ କେତେକ ସ୍ଥଳରେ ସମାସବାକ୍ୟ ନଥାଇ ମଧ୍ୟ ସମାସ ଥାଏ ଏମିତି କିଛି ବି ସମାସ ଅଛି ସମାସବାକ୍ୟ ହେଇପାରୁନଥିବ ତାକୁ ଆମେ ନିତ୍ୟ ସମାସ ବୋଲି କହିବା ଏକ୍ଜାମ୍ପଲ୍ ଦେଖିବା କୃଷ୍ଣ ସର୍ପ কৃষ্ণসর্প কু আমি কমিটি জাণা এটা নিত্য সমাজ বলে কৃষ্ণসর্প হোচি এটা কোণে এক নির্দিষ্ট জাতির নগক বুঝায়ে ওকে তাকে কৃষ্ণসর্প কুয়া কিন্তু অন্য কলা সাপ কু সে না এটার তো সমাজবাক্য হয়ে পাবি সো এটাকে নিত্য সমাজ কেবা সেইপর ভাবে নীলকদর নীলকন্দর কহিলে শ্রীক্ষেত্র পুরীকে বুঝাই থাকে কি অন্য কোণস মন্দির বুঝাই নাই সো এটা আমি নিত্য সমাজ কে তাহলে আজর ক্লাস भावुची आपण निहाती डाउट क्लीअर एतिक कहिबे वीडियो टे भिडिये लागला प्लीज कमेंट सेक्शन में मत कमेंट आपण मानको जदि टे भल लगुता प्लीज डू लाइक सेयर एंड सब्सक्राइब थैंक यू